ଆଜି ଆମର ପ୍ରସିଦ୍ଧ ଦେବୀ ଗୁରୁଜାଙ୍ଗରେ ବିରାଜିତ ମା ମଙ୍ଗଳାଙ୍କ ମନ୍ଦିରରେ ଆମେ ସମସ୍ତେ ମିଶି ପୂଜାର୍ଚ୍ଚନା କଲୁ। ତାଲଚେରର ସମ୍ମାନ ବୃଦ୍ଧି ପାଇଁ, ତାଲଚେରର ସମୃଦ୍ଧି ପାଇଁ ଆମେ ସମସ୍ତେ କାମନା କଲୁ ଏବଂ ମା ହିଙ୍ଗୁଳା ଯେଉଁ ମାଟିରେ ବିରାଜିତ ଅଛନ୍ତି ସେ ମାଟିର ସମ୍ମାନ କିଭଳି ବୃଦ୍ଧି ହେବ, କିଭଳି ତାର ସମୃଦ୍ଧି ବଢ଼ିବ ଏବଂ ଅଞ୍ଚଳ କିଭଳି ଭାବରେ ସୁଖ ସମୃଦ୍ଧିରେ କାଳାତିପାତ କରିବେ, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆମେ ଲୋକଙ୍କ ପାଖକୁ ଯିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।